ମାଇ ଭଣଜା ତ ଯାହା ଖର କରେ ତାକୁ ଶୁଣିବ ନା କଣ ବାହୁ ଝୁଲଣରେ ତାର ରାଧିକା ମାଇ ସୁନ୍ଦର ଗୀତ ଥିଲା ସମସ୍ତେ ମନ ପସନ୍ଦର ଗୀତ ଥିଲା ତ ଦର୍ଶକଙ୍କୁ ଆପଣମାନଙ୍କ ପାଇଁ ଖୁସିର ଖବର ଆପଣମାନଙ୍କ ପାଇଁ ଖୁସିର ଖବର ଆସନ୍ତାକାଲି ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆସନ୍ତାକାଲି ଏହି କଳି କାଳୁ ସନ୍ନାସିନୀ ସଭା ଖାସ କରି ଆପଣମାନଙ୍କର ମନୋରଞ୍ଜନ ପାଇଁ ଆସନ୍ତାକାଲି ରାତିରେ ଠିକ ଆଠ ଘଣ୍ଟିକା ସମୟରେ ମଞ୍ଚସ୍ଥ କରିବ ଏହି ରଙ୍ଗୀନ ରଙ୍ଗ ମଞ୍ଚରେ ଓଡ଼ିଶା ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରିଥିବା ସୁନାମ ଧନ୍ୟ ଯାତ୍ରା ସଂସ୍ଥା ସାଇ ଶ୍ରୀ ଅପେରା ସାଇ ଶ୍ରୀ ଅପେରା ଚଉଦ ନମ୍ବର ହଁ ଚଉଦ ନମ୍ବର ଯାହା ପାଖରେ ରହିଛି ଋତୁପର୍ଣ୍ଣା ପାତ୍ର କେତେ ଗୁଣ ଥାଳି ଧରିକି ଛିଡ଼ା ହେଇଛି ତା ଗୋଳା ଶୁଖିଗଲାଣି ହଁ ତା ଋତୁପର୍ଣ୍ଣା ପାତ୍ର ପାଇଁ ଜୋରଦାର ତାଳି ହବ ହଁ ଋତୁପର୍ଣ୍ଣା ପାତ୍ର ସାର୍ ଧନ୍ୟବାଦ ଟିକେ ତାଳି ହଉ ଖାଲି ଖାଲି ଖିରି ଆଣିଦିଅ।
ଦୁର୍ଗା ମାତା କି ଜୟ।